ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସକାଳୁ ସକାଳୁ ଏଠି ମୋର ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା, କାରଣ ଆଜି ଥିଲା ସୋମବାର। ତ ସୋମବାର ଯେହେତୁ ଥିଲା, ଏଠି ଠାକୁରଙ୍କୁ ପୂଜା କରିସାରିଲା ପରେ ଆଜି ଟିକେ ହେୟାର୍ ୱାଶ୍ ହେଇଛି, ଯେହେତୁ ସୋମବାର ଅଛି। ଆଉ ତାପରେ ଏଠି ପଳେଇ ଆସିଥିଲି କିଚେନ୍ ଟିକେ ଫ୍ରେଶ୍ ହେଇକିନା। ଆଉ ଗାଧେଇ ସାରି ଗୋଟେ ଡ୍ରେସ୍ ପିନ୍ଧିଲା ପରେ ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧିଲା ବେଳକୁ, ମାନେ ସେଇଥିରେ ରୋଷେଇ ବାସ, ମାନେ ଅଲଗା କାମ ସବୁ ସାରିଲା ବେଳକୁ ପୁରା ଦେହରୁ ଝାଳ ବୋହିକି ପୁରା ଓଦା। ସେଥିପାଇଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିକି କିଚେନ୍କୁ ଆସିଥିଲି। ଆଉ ଆସିକିନା ଏଠି ରୋଷେଇ ପାଇଁକି ଲାଗି ପଡ଼ିଥିଲି। ତ ଆଜି ରୋଷେଇରେ ଏଠି ଅରୁଆରେ, ଅରୁଆ ଯେହେତୁ ଆଇଟମ୍, ତ ଏଠି ପାମ୍ପଡ଼ ବନେଇଥିଲି। ଆଉ କ'ଣ କରୁଛି, ଚାଲନ୍ତୁ ଦେଖାଉଛି। ତ ଏଠି ଆମର ବନେଇଥିଲା, କ'ଣ କହିଲେ, ଖିଚଡ଼ି। ତ ଖିଚଡ଼ି ଗୋଟେ ବଢ଼ିଆ ସେ ବନେଇଥିଲି। ବହୁତ ଦିନ ହେବ ଖିଚଡ଼ି ହେଇନଥିଲା। ଆମ ସମସ୍ତଙ୍କର ଫେଭରାଇଟ୍ ଖିଚଡ଼ି। ତ ଘିଅ ଫିଅ ଦେଇକିନା ଗୋଟେ ବଢ଼ିଆ ଖିଚଡ଼ିଟା ବନେଇଥିଲି। ଆଉ ଖିଚଡ଼ି ବନେଇ ସାରିକି ଦେଖନ୍ତୁ ପୁରା ଲୁକ୍ଟା କେମିତିଆ ହେଇଛି। ଆଉ ପୁରା ବଢ଼ିଆ ପଲଉ ଷ୍ଟାଇଲଟା ବନେଇଥିଲି। ଡାଲଚିନି, ଗୁଜୁରାତି, ଅଳେଇଚ ସବୁ, ମାନେ ତେଜପତ୍ର ସବୁ କିଛି ପଡ଼ିଥିଲା। ଆଉ ତା ସହିତ ଆମର ଆଜି ହେଇଥିଲା ଗରମ ଗରମ ଟମାଟୋ, ଆଳୁ, ଜିରା ପଡ଼ିକି ଗୋଟେ ଭର୍ତ୍ତା, ଯେହେତୁ ଆମର ସୋମବାର ବର୍ଷ ସାରା ହୁଏ ଆଉ ମୁଁ କରେ। ଆଉ ଏଠି ଆମର ଘିଅ ଛୁଙ୍କ ବାଲା ଗୋଟେ ବଢ଼ିଆ ଶାନଦାର ଡାଲମା। ତ ଡାଲମାରେ କେବଳ ଯେଉଁ, କ'ଣ କହିଲେ, ଜିରା ଗୁଣ୍ଡଟା ଆଡ଼୍ ହେଇନି। ଆଉ ଏଠି ମମି ପଠେଇଥିଲା ସୁନ୍ଦରୀ ଆମ୍ବ, ପାଣିରେ ପଡ଼ିଛି, ସେଇଟା ଖିଆ ହେବ। ଆଉ ଏତେ ମିଠା ଆମ୍ବ, ପୁରା ଶିରା। ଆଉ ତା ସହିତ ଚାଲନ୍ତୁ, ବର୍ତ୍ତମାନ ଖିଚୁଡ଼ିଟା ମୋର କ'ଣ କେତିକି ହେଇଛି ମୁଁ ଟିକେ ଚେକ୍ କରିନି, ନହେଲେ ଖାଇଲା ବେଳକୁ ସମସ୍ତେ ହଇରାଣ ହେବେ ଯଦି ଟିକେ ଟାଣ ରହିଯିବ। ତ ଯାହା ହଉ, ଦେଖୁ ଦେଖୁ ପୁରା ନରମ ଅଛି ଆଉ ସ୍ମୁଥ୍ ଅଛି ଆଉ ଠିକ୍ଠାକ୍ ପୁରା ତ ଖିଚୁଡ଼ି ବନିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଫ୍ରିଜ୍ରୁ ବାହାର କରିଦେବା ଜିରା ଗୁଣ୍ଡ। ତ ଜିରା ଗୁଣ୍ଡ ଟିକେ ଡାଲମାରେ ଆଡ଼୍ କରିଦେବା, କାରଣ ଡାଲମାର ବାସ୍ନା ଦ୍ୱିଗୁଣିତ ହେଇଯିବ। ତ ଏଠି ଜିରା ଗୁଣ୍ଡ ହେରିକା ସବୁ ମୁଁ ଫ୍ରିଜ୍ରେ ରଖୁଛି, କାରଣ ବାହାରେ ରଖିଲେ ପ୍ରାୟ କେଉଁଠି ପୋକ ହେଉ, କେଉଁଠି ପିମ୍ପୁଡ଼ି ହେଉ, ଜିନିଷ ସବୁ ଖରାପ କରିଦେଉଛନ୍ତି। ତ ଫ୍ରିଜ୍ରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ବଢ଼ିଆ ସେ ରହିଛି। ତ ସେଥିପାଇଁ ଗୋଟେ ଫ୍ରିଜ୍ରେ ରଖିଦେଇଥିଲି। ଆଉ ରଖି ସାରିଲା ପରେ ଏଠି ଜିରା ଗୁଣ୍ଡ ସବୁ ପକାଇ ଦେଇଥିଲି। ପକାଇ ସାରିକି ତ ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ପୁଅକୁ ଖୋଇଦେବା। ଖୋଇ ସାରିଲା ପରେ ଆମର ଖାଇବା ବାଢ଼ିବା। ତ ଚାଲନ୍ତୁ, ଆଜିର ଥାଳିରେ ଖିଚଡ଼ି, ମାନେ ସୋଲା ଡାଲି ବି ପକାଇଥିଲି ତା ଦେହରେ, ମୁଗ ଡାଲି ସବୁ ପଡ଼ିଥିଲା। ଏଠି ଆମ୍ବ, ଡାଲମା ଆଉ ତା ସହିତ ପାମ୍ପଡ଼ ଥିଲା। ଆଉ ପାମ୍ପଡ଼ଟା ଲାଷ୍ଟକୁ ଆଣିଲେ, ଆଉ ଆଡ଼୍ କରିବାକୁ ମନେ ନାହିଁ। ଆଉ ପୁଅ ଖାଇସାରିଥିଲା, ଆମେ ଏଠି ଖାଇବାକୁ ବସିଲୁ। ତ ଏଠି ଆମର ମୋ ପୁଅ ଏଠି ତାର ଠିଆ ହେଇକି ଏଠି ଦେଖୁଥିଲା। ଆଉ ତାପରେ 4ଟା ବେଳକୁ ଉଠିକି ଟିକେ ପ୍ଲାଣ୍ଟରେ ସବୁ ପାଣି ସ୍ପ୍ରେ କଲି, ଯେହେତୁ ଏତେ ଜୋର ଗରମ ଖରା ହେଉଛି, କୁହନ୍ତୁନି। ଆଉ ତାପରେ ମା ପୁଅ କିଛି ରିଲ୍ସ ଭିଡ଼ିଓ କରିଥିଲୁ। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ।